ମାସ ଆରମ୍ଭରୁ ପରିବା ବଜାରରେ ନିଆଁ, ଯାହାକୁ ଛୁଇଁବେ ପଚାଶରୁ ଉପରେ ଦର। ବ୍ୟାଗରେ ଅଧା ବି ପୂରିନି କିନ୍ତୁ ପକେଟ୍ ସଫା। ଦର ଶୁଣି ବଜାର ଯିବାକୁ ଡରିଲେଣି ଗ୍ରାହକ। ଧର୍ମ ମାସ କାର୍ତ୍ତିକରେ ଆକାଶ ଛୁଆଁ ପରିବା ଦର, ବଜାରରେ ଲାଗିଛି ପରିବା ଦରରେ ନିଆଁ। ସଜନା ଛୁଇଁ କିଲୋ ଯେଉଁଠି 120 ଟଙ୍କା, ବିଲାତି ବାଇଗଣ 40ରୁ 50 ଟଙ୍କାରେ ବିକ୍ରି ହେଲାଣି। ବ୍ୟାଗର ଅଧା ବି ପୂରିନି କିନ୍ତୁ ପକେଟ୍ ସଫା ହୋଇଯାଉଛି। ସହରର 80% ଅଧିବାସୀ ଏ ଅବସ୍ଥା ଦେଇ ଗତି କରୁଛନ୍ତି। କେବଳ ଅଦିନିଆ ବନ୍ଧାକୋବି ଆଉ ଲାଉ ଯାହା 50 ଟଙ୍କା କିଲୋ ପ୍ରତି ଦରରେ ବିକ୍ରି ହେଉଛି। ପ୍ରାୟ ସବୁ ପରିବା କିଲୋ 50 ଟଙ୍କା ଉପରେ ରହିଛି। ମହାଜନ ସିଧାସଳଖ ଚାଷୀଠୁ ପରିବା କିଣି ବେପାରୀକୁ ବିକନ୍ତି। ବଡ଼ ବେପାରୀ ତାହା ବୁଲା ଉଠା ବେପାରୀଙ୍କୁ ବିକିଥାନ୍ତି, ଯାହା ଗରାଖ ପାଖରେ ପହଞ୍ଚେ। ଏମିତିରେ ଦେଖିବାକୁ ଗଲେ ବିଲରୁ ପରିବା ଆସି ସହରୀ ଘୋଷଶାଳରେ ପହଞ୍ଚିଲା ବେଳକୁ ହାତକୁ ହାତ ପାଞ୍ଚ ହାତ ହୋଇସାରିଥାଏ। ଭେଣ୍ଡି ଅଛି 60 ଟଙ୍କା, ପୋଟଳ ଅଛି 80 ଟଙ୍କା, ବାଇଗଣ ଅଛି 60 ଟଙ୍କା, ଛୁଇଁ ଅଛି 120 ଟଙ୍କା, ଆଉ ଟମାଟୋ ଅଛି 40 ଟଙ୍କା, ଗାଜର ଅଛି 50 ଟଙ୍କା। ହଁ, ଟିକେ ବଢ଼ିକି ଅଛି। ଯଦି ପରିବା ସଫିସିଏଣ୍ଟ ଆସେ ରେଟ୍ କମିବ, ନହେଲେ ଆମଦାନୀ ହେଲେ ରେଟ୍ ନିଶ୍ଚିନ୍ତ କଟିବ। ହଁ, ବଢ଼ୁଛି କମୁଛି, ଉତ୍ତନ ପତନ ଅଛି ଆଜ୍ଞା। କାର୍ତ୍ତିକ ମାସ ଆସିଲା ବଢ଼ିବ, ପୁଣି କମିବ, ଏମିତି ଅଛି। ଯଦି ପରିବା ହାଉଜ ହେଇଗଲା କମିବ ଆଜ୍ଞା, ଆଉ ଯଦି ସର୍ଟ ହେଲା ବଢ଼ିବ। ବାହାର ରାଜ୍ୟରୁ ପରିବା ଆମଦାନୀ ବଢ଼ୁଥିବା ଯୋଗୁଁ ପରିବା ଦର ମଧ୍ୟ ବଢ଼ିବାର କାରଣ ପାଲଟିଛି। ସବୁ ଜିନିଷର ଦରଦାମ ବଢ଼ୁଛି, ତେଣୁ ପରିବା ବଢ଼ିବା ସ୍ୱାଭାବିକ। ବର୍ତ୍ତମାନ ପରିବା ଦର ପୂର୍ବ ସପ୍ତାହରୁ 20ରୁ 30 ଟଙ୍କା ବଢ଼ିଛି। କାର୍ତ୍ତିକ ମାସରେ ପରିବା ଦର ମୁଖ୍ୟତଃ ଉଚ୍ଚା ରହିବ ବୋଲି କୁହାଯାଉଛି। ବଜାରର ନର୍ମାଲ ଦର ହେଉଛି ସବୁ ପରିବା 30 ଟଙ୍କା 40 ଟଙ୍କା 50 ଟଙ୍କା, ଯଦି 70, 80, 100 ଯିବ ତାକୁ ବଢ଼ିଆ ରେଟ୍ କୁହାଯିବ। କିନ୍ତୁ ଅଇନା ଯାହା ଶସ୍ତା ଥିଲା ଶସ୍ତାରୁ ଟିକିଏ ଉପରକୁ ଯାଇଛି, ଯେଉଁଟାକି ୱାଜିବ ରେଟ୍କୁ ଯାଇଛି। କିନ୍ତୁ ଆଗାମୀ କାର୍ତ୍ତିକ ମାସକୁ ଅନୁମାନ କରାହେଉଛି ନୂଆ ଫସଲ ନବାହାରିବା ପର୍ଯ୍ୟନ୍ତ ଟିକିଏ ବଢ଼ିଲା ଭଳିଆ ଲାଗୁଛି। ତେବେ ପରିବା ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ଅସନ୍ତୋଷ ବଢ଼ୁଛି। ସମସ୍ତଙ୍କ ଅପେକ୍ଷା କେବେ ସ୍ଥିତି ସୁଧୁରିବ ଆଉ ସ୍ୱାଭାବିକ ହେବ ବ୍ୟବସାୟ, ଏହା ସହ କାର୍ତ୍ତିକ ମାସ ଶେଷ ସୁଦ୍ଧା କ'ଣ ରହୁଛି ପରିବା ଦର ଦେଖିବା ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ସତୁରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।